हाँ ମୁଁ हाँ ମୁଁ ଇଞ୍ଜିନିୟର ସୁରେନ୍ଦ୍ର ସାମନ୍ତରାୟ ତମ ସ୍ୱାମୀ କାହିଁ ଚିହ୍ନି ପାରିଲନି ନା କଣ? କି କଥା କହୁଛ? ତମ ପୁଣି ମୁଁ ଚିହ୍ନି ପାରିବିନି? ଆଉ ଯଦି ଚିହ୍ନି ପାରିଲ ତାହେଲେ ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ? ଏଇଥିପାଇଁ ଯେ ମତେ ଲାଗିଲା ତମେ ଯେମିତି ମଦ ପିଇଛ। ଲାଗିଲା ନୁହଁ ସତରେ ମୁଁ ମଦ ପିଇଛି। ତମେ ତ ଆଗରୁ ବି ମଦ ପିଇନି, ଆଜି କଣ ପାଇଁ ପିଇଲ? ଏଇ କାରଣ ଆଜି ହେଉଛି ଆମର ପ୍ରଥମ ବିବାହ ବାର୍ଷିକୀ। ବଡ଼ ସ୍ପେଶାଲ କେବଳ ସେଇଥିପାଇଁ ଭାବିଥିଲି ମଦ ପିଇକି ଗୋଟେ ସ୍ପେଶାଲ କରିଥାନ୍ତି। ଆରେ ବାବା, ସ୍ପେଶାଲ ନାଇଟରେ ଆଉ ତ ସ୍ପେଶାଲ କରିପାରିଥାନ୍ତ, କିନ୍ତୁ ମଦ ପିଇବାଟା କଣ ନିହାତି ଜରୁରୀ? ମତେ ସେ ଜମା ଭଲ ଲାଗେନି। ହେଲା ହେଲା ରାଗନି ମୁଁ ଭାବିଥିଲି ଆଜି ସ୍ପେଶାଲ ନାଇଟ୍ରେ ଆମେ ଦି ଜଣ ଯାକ ମଦ ପିଇକି ଗୋଟେ ସ୍ପେଶାଲ କରିଥାନ୍ତି। ହଁ ମୁଁ ବି ପିଇଥାନ୍ତି। ମାନେ ମୁଁ ଭାବିଥିଲି ଆଉ ତମେ ଯେତେବେଳେ ମୋ ମଦ